Welcome to my channel JBS Technique। ଆପଣମାନଙ୍କ ପାଇଁ ଜେବିଏସ୍ ଟେକ୍ନିକ୍ ନେଇ ଆସିଛି ଆଉ ଏକ ନୂଆ ଖବର। ଆପଣମାନେ ଯେଉଁମାନେ ଆଧାର କାର୍ଡ଼ ଧାରଣ କରିଛନ୍ତି ବା ଆଧାର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏହି ଅପଡେଟଟି ହେଉଛି, ଯେଉଁମାନଙ୍କର 10 ବର୍ଷ ହୋଇଗଲାଣି ଆଧାର କାର୍ଡ଼ ଉଠେଇବାର, ସେମାନଙ୍କ ପାଇଁ। ପ୍ରତି 10 ବର୍ଷର ଥରେ ଆଧାର କାର୍ଡ଼ ସମ୍ପର୍କିତ ଦସ୍ତାବିଜ ଅପଡେଟ୍ ବା ସଂଶୋଧନ କରିବା ବାଧ୍ୟତାମୂଳକ। ଏହା ଆଜି ସରକାର ଜଣାଇ ଦେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଆଧାର ନିୟମରେ ସଂଶୋଧନ ଆଣିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏ ନେଇ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ଅପଡେଟ୍ ବା ସଂଶୋଧନ ପାଇଁ ଆଧାର କାର୍ଡଧାରୀଙ୍କୁ ପରିଚୟ ମାନେ ନାମ ଏବଂ ଫଟୋ ପ୍ରମାଣପତ୍ର, ଠିକଣା, ନାମ ଏବଂ ରହୁଥିବା ସ୍ଥାନର ପ୍ରମାଣପତ୍ର ବା ଦସ୍ତାବିଜ ଦାଖଲ କରିବାକୁ ହେବ। ସେଣ୍ଟ୍ରାଲ ଆଇଡେଣ୍ଟିଟିଜ୍ ଡାଟା ରିପୋଜିଟୋରୀ ନିକଟରେ ଲୋକଙ୍କ ଆଧାର ସମ୍ପର୍କିତ ସୂଚନାର ସଠିକତାର ନିରନ୍ତରତା ପାଇଁ ଏହା କରାଯାଉଅଛି। ଆଧାର ନିୟମ ବଦଳାଯାଇ ଏହି ସଂଶୋଧନ କରାଯାଇଅଛି। ଗତ ମାସରେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବା ୟୁଆଇଡିଏଆଇ ଲୋକଙ୍କୁ ପରିଚୟ ଏବଂ ଠିକଣା ସମ୍ବଳିତ ଦସ୍ତାବିଜରେ ସଂଶୋଧନ ପାଇଁ ଆହ୍ୱାନ କରିଥିଲା। ଯଦି ସେମାନଙ୍କୁ 10 ବର୍ଷ ପୂର୍ବରୁ ଆଧାର ପରିଚୟ ପତ୍ର ପ୍ରଦାନ କରାଯାଇଥାଏ, ତାହେଲେ ଅପଡେଟ୍ କରିବାକୁ କୁହାଯାଇଥିଲା। ଆଧାର କାର୍ଡଧାରୀଙ୍କୁ ଉକ୍ତ କାର୍ଯ୍ୟ ସମ୍ପାଦନ ଲାଗି ୟୁଆଇଡିଏଆଇ ଅପଡେଟ୍ ଡକ୍ୟୁମେଣ୍ଟ ନାମରେ ଏକ ନୂଆ ଫିଚର ବିକଶିତ କରିଅଛି। ମାଇ ଆଧାର ପୋର୍ଟାଲ କିମ୍ବା ମାଇ ଆଧାର ଆପ୍ ଜରିଆରେ ଅନଲାଇନରେ ଉକ୍ତ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଆଉ ଗୋଟିଏ କଥା, ଯେଉଁମାନଙ୍କର ଏହି ଆଧାର ସମ୍ପର୍କିତ ଅଧିକ ତଥ୍ୟ ଜାଣିବା ପାଇଁ ଅଛି, ମୁଁ ୟା ପୂର୍ବରୁ ଅନ୍ୟ ଏକ ଭିଡ଼ିଓ ମଧ୍ୟ କରିସାରିଛି। ଆପଣମାନେ ଚାହିଁଲେ ଏହି ଭିଡ଼ିଓଟିକୁ ଦେଖିପାରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏବଂ ଯଦି ଆପଣମାନେ ଘରେ ବସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଥିବା ଅତ୍ୟନ୍ତ ଜରୁରୀ। ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏଣ୍ଟ୍ରି ହୋଇଛି, ତେବେ ଆପଣ ଘରେ ବସି ଏମ୍ ଆଧାର ଯେଉଁ ଆପ୍ରେ ଆପଣମାନେ ନିଜେ ନିଜର ପରିଚୟ ପତ୍ର ଏବଂ ପ୍ରମାଣପତ୍ର ଠିକଣାର ଦେଇ ଆପଣମାନେ ଅପଡେଟ୍ କରିପାରିବେ। କିମ୍ବା ଯେଉଁମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଥିବା ଆଧାର ସେବା କେନ୍ଦ୍ର ଗୁଡ଼ିକରେ ଯାଇ ତାହାକୁ ଅପଡେଟ୍ କରାଇ ପାରିବେ। ଅଧିକ ସୂଚନା ପାଇଁ ଦୟାକରି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thanks for watching my channel and also please subscribe it.